ଜୁଆର ଆଜ୍ଞା, ଗୋଟେ ଅପ୍ରିୟ ସତ କଥାଟା କହୁଛୁ, ବହୁତ ଜଣଙ୍କୁ ବାଧିପାରେ, ବାଧିନେ ବାଧୁ, ତଥାପି ମୁଁ କହିମି, ଏଇ ଯେ 15 ସେକେଣ୍ଡିଆ ରିଲ୍ସ କରୁଛୁ ତୁ ଜଣ ଇନଷ୍ଟାଗ୍ରାମ ରିଲ୍ସ, ସେ 15 ସେକେଣ୍ଡିଆ ଭିଡ଼ିଓ କରିକି ଏମାନେ ଭାବୁଛନ୍ତି, ସେ ପୁଅ ବି ଝିଅ ବି ଏମାନେ ଭାବୁଛନ୍ତି ଆମେ ବାଞ୍ଛା ଅମିତାଭ ବଚ୍ଚନଠାରୁ ଗୋଟେ ବଡ଼ ଷ୍ଟାର୍। ଏ ମାଧୁରୀ ଦୀକ୍ଷିତ ଆମ ଆଗରୁ କିଏ? ଉତ୍ତମ ମହାନ୍ତିକି 13 ଥର ବିକିବୁ, 17 ଥର କିଣିବୁ। ସେ ବାବୁଶାନ ଅନୁଭବ ଏମାନେ ଆମ ଆଗରେ କେହି ନୁହନ୍ତି। ଏମାନେ ଏୟା ତାଙ୍କ ମନର ଭାବନା ଏୟା, ମୁଁ ଜାଣିସାରିନି। ତାପରେ ପରେ ତାଙ୍କୁ ଯଦି ଗୋଟେ ଦୁଇଟା ମ୍ୟୁଜିକ୍ ଆଲବମ୍ ମିଳିଗଲା, ମ୍ୟୁଜିକ୍ ଭିଡ଼ିଓ ବାଞ୍ଛା, ତାପରେ ଆଉ ତାଙ୍କ ପଛର ହାତ ମାରିପାରିବୁନି। ସିଏ ମତେ ଛତା ଦେଖାଅ, ମୋ ଭାଇ ଗାଡ଼ିରୁ ଆସିକି ନିଅ, ଭାଇ ମୋର କଷ୍ଟ୍ୟୁମ୍ ଦିଅ, ମୋର କଷ୍ଟ୍ୟୁମ୍ ଚାର୍ଜ ଏତେ, ମୁଁ ଘର ଏଟା ଖାଇନି, ମୋତେ କାହିଁକି ଏଟା ଦେଉଛ ସୁଟିଂ ସେଟ୍ର? ତାପରେ ସେକେଣ୍ଡ ବେଳକୁ ଆଉ ଥରେ ଫୋନ୍ କରିବୁ, ଆଜ୍ଞା ଗୋଟେ ମ୍ୟୁଜିକ୍ ଭିଡ଼ିଓ ଥିଲା କରିଥାନ୍ତା କି, ମୋର ପ୍ରାଇସ୍ ଆଜ୍ଞା ଏତେ ଟଙ୍କା ହେଇଯାଇଛି, ମୋର ଟିକେ ବଢ଼ିଯାଇଛି ରେଟ୍, ତ ସେ ଗୀତଟା ହିଟ୍ ଦେଇଦେନି, ମୋର ସେ ଯେଉଁ ରେଟ୍ ଟିକେ ବଢ଼ିଯାଇଛି। ଆଚ୍ଛା କିସେ ହେଉଛନ୍ତି ଏଗୁଡ଼ା, ତୁ ଦେଖିବୁ ପାଗଲା ହେଇଯିବୁ। ତାପରେ ବି ଦେଖିବୁ ଯଦି ଗୋଟେ ଗୋଟେ ନୂଆ ଗୀତ ବାହାରୁଛି ଓଡ଼ିଆର, ତାଙ୍କୁ ଧର ରିଲ୍ସ କରିବା ନାଗି କହିବୁ, ଯେ ଟିକେ ରିଲ୍ସ କରିଦିଅ ନା, ଗୀତଟା ନୂଆ ଗୋଟେ ବାହାରିଛି ନା। ଆଜ୍ଞା ଗୋଟେ ରିଲ୍ସ କରିବା ନାଗି ମୁଁ 7,000 ଟଙ୍କା ନେଉଛୁ। ମାଞ୍ଚାର ଗୋଟେ 15 ସେକେଣ୍ଡର ସିଏ ଭିଡ଼ିଓ କରିବ ଯେ, ସେଥିପାଇଁ ସେ 7,000 ଟଙ୍କା ଡିମାଣ୍ଡ କରୁଛି। ଯେଦିନ କି ତା ପାଖର ଫଲୋର୍ସ ନଥିଲେ, ସେ ଗୋଟେ ଗୋଟେ ରିଲ୍ସ କରୁଥିଲା, ସେମାନେ କହିବେ ଆମେ ଏତେ ମେହନତ କରିକି ଫଲୋର୍ସ ବଢ଼େଇଛେ, ଆମେ କାହିଁକି ଛାଡ଼ିବୁ? ଆମକୁ ପଇସା ଦିଅ, ତାପରେ ଯାଇକି ଆମେ ରିଲ୍ସ କରିବୁ। ଯଦି ପଇସା ଦେବନି, ଆମେ ବରଂ ସେ ହିନ୍ଦୀ ଫିନ୍ଦୀ ଗୀତ ଗୁଡ଼ାର ଆମେ ଯାଇକି କରିବୁ, ଯେ ଗୀତର ଅନ୍ତାସନ୍ତା ନାହିଁ ଆମେ ସେ ଗୀତର କରିବୁ, କିନ୍ତୁ ନୂଆ ଗୀତର ବାହାରିଛି ମାନେ ଆମେ ସେଇଟା କରିବୁନି, ଯଦି ପଇସା ଦେବ ଆମେ କରିବୁ। ଆଚ୍ଛା ମାନେ କଷ୍ଟ ଲାଗୁଛି, ଏବେ ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି ଭିତରେ ରହିଛୁ, ଟିକେ କାହାର ମୁହଁ ଚିହ୍ନା ହେଇଗଲା ବେଳକୁ ବାଞ୍ଛା ଏମାନେ ତାର ପୁରା ଚୋପଡ଼ିକି ପାଜୁ କାଢ଼ି ଦେଉଛନ୍ତି। ମାନେ ତୁ ଭାବିପାରୁନି ଏମାନେ ବର୍ତ୍ତମାନ ଇନଷ୍ଟାଗ୍ରାମ ଷ୍ଟାର କି କଦଳୀ ଷ୍ଟାର, ମୁଁ ଜାଣିପାରୁ ନାହିଁ। ଏ ରଙ୍ଗ ବେଶୀ ଦିନ ରହିବ ନାହିଁ, ଏ ରଙ୍ଗ ବହୁତ ଅଳ୍ପ ଦିନ ଭିତରେ ସରିଯିବ, ତା ଦେଖିବୁ। ତେଣୁ ମୋର କହିବା କଥା ଯେ ଗୋଟେ ଗର୍ବ କାହିଁକି, କାହିଁକି ଗର୍ବ? ବେ ତୁମେ ଯେ ରିଲ୍ସ କରୁଛ, ତୁମେ ତ ସେ ଆକ୍ଟିଂର ପାଠ ଜାଣିନ, ସେ ଗୀତଟା ଗାଇ ଦେଇଯାଇଛନ୍ତି, ତୁମେ ତାକୁ ଆଉ ଥରେ ମୁହଁରେ ଗାଇ ଦେଉଛ, ଆଉ କେତେ ଟିକେ ନାଚି ଦେଉଛ, କିସ କରୁଛ, ଏତେ ଫୁଟାଣି ନା। ଯେମାନେ କାହିଁ ସିନେମା ଫିନେମା କରୁଛନ୍ତି ସେମାନେ ମୋ ପାର୍ଟି ଖରାପ ଭାବରେ କିଛି କିଛି ବାହାରୁଥିଲେ ଜାଣିଛୁ, ସେମିତି କର ନାହିଁ। ଆଉ ଯେମାନେ ପୁରୀ ହେଉଛନ୍ତି, ମୁଁ ସେ ପ୍ରଡ୍ୟୁସର୍ମାନଙ୍କୁ ବି କହୁଛୁ, ଯେମାନେ ପୁରୀ ହେଉଛନ୍ତି ବେଶୀ, ତାଙ୍କୁ ଗେଟ୍ ଆଉଟ୍ କର, ପରେ ଟୋଟାଲ୍ କାଢ଼ିଦିଅ। ଜୁହାର ଗାଁ।